ସକାଳୁ ସକାଳୁ କାମ ସାରି ପାଣି ନେଇ ଆସିଲା ବେଳକୁ ବୋଉ ଆମର ବାଡ଼ିରୁ କଅଁଳିଆ ଛନଛନିଆ ପୋଇ ଶାଗ ଆଣି ତାକୁ ବାଛି ବୁଛି ଧୋଇ ଧାଇ କାଟୁଛନ୍ତି। ତାକୁ ଦେଖିକି ତ ମୋ ଭୋକ ଆହୁରି ବଢ଼ିଗଲା। ଆଉ କ'ଣ କହିବି ସାଙ୍ଗମାନେ, ପଖାଳ କେମିତି ଖାଇବି? ଆଉ ଡେରି କାହିଁକି, ଦୌଡ଼ିକି ଯାଇକି କଡ଼େଇଟା ନେଇ ଆସିଲି, ଆଣିକି ଶାଗ ଭାଜିଲି। ଏ ତ ପୋଇ ଶାଗ, ସେଥିରୁ ବହୁତ ସାରା ପାଣି ବାହାରିଲା। ପାଣି ସବୁ ମରିଗଲା ପରେ ତାକୁ ଗୋଟେ ପାତ୍ରକୁ ଓଜାଡ଼ି ଦେଲି। ତାପରେ ଆଉ କ'ଣ କରିବି, ଶାଗ ସହିତ ଶୁଖିଲା ଲଙ୍କା କାଡ଼ୁମାଡ଼ୁ କରି ଖାଇବାର ଯେଉଁ ମଜା ଆଉ କେଉଁଥିରେ ନଥାଏ। ସାଙ୍ଗେ ସାଙ୍ଗେ ତିନି ଚାରିଟା ଶୁଖିଲା ଲଙ୍କା ପକେଇକି ତାକୁ ଭାଜିକି କାଢ଼ିଦେଲି। ତାପରେ ସେଥିରେ ଫୁଟଣ ଆଉ ରସୁଣ ପକେଇକି ଗୋଟେ ବଢ଼ିଆ ଛୁଙ୍କଟେ ଦେଇଦେଲି। ତାପରେ ଆଉ କ'ଣ କହିବି, କି ବାସ୍ନା! ମୋ ପୁଅ କେଉଁଠି ଥିଲା, ସେ ବାସ୍ନା ଶୁଙ୍ଘିକି ସାଙ୍ଗେ ସାଙ୍ଗେ ଡାକି ଡାକି ଆସିଲା, "ମାମା, ମାମା।" ମୁଁ କହିଲି, "କ'ଣ?" କହିଲା, "ମୋତେ ଟିକେ ଶାଗ ଖୋଇଦେ ନା।" ମୁଁ କହିଲି, "ହଉ ଆ।" ତାକୁ ଟିକେ ଶାଗ ଖୋଇଦେଲି। ସିଏ ଶାଗ ଖାଇକି କହିଲା, "ମାମା, ବଢ଼ିଆ ହେଇଛି।" ଗୋଟେ ଲାଇକ୍ ଦେଇଦେଲା।